ଲୋହା ବେନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ସାଗର ଜେନା। ସୋନପୁର ଜିଲ୍ଲାର ଏକମାତ୍ର ରେଲ ଷ୍ଟେସନ ଡୁଙ୍ଗୁରିପାଲି ଷ୍ଟେସନ। ଏହି ଷ୍ଟେସନ ଉପରେ ଡୁଙ୍ଗୁରିପାଲି ବ୍ଲକର ଲକ୍ଷାଧିକ ଲୋକ ନିର୍ଭର କରସନ୍। ଏହି ଷ୍ଟେସନରୁ ଦୁଇଟି ଏକ୍ସପ୍ରେସ୍ ଷ୍ଟପେଜ୍ ପଠାଇ ଦିଆଯାଇଛି, ଗୋଟିଏ ଦୁର୍ଗପୁରି ଆଉ ଗୋଟିଏ ହାଓଡ଼ା ଟେଟଲାଗଡ଼ ଏକ୍ସପ୍ରେସ୍। ଏହି ଦୁଇ ଏକ୍ସପ୍ରେସ୍ ଷ୍ଟେସନ ଷ୍ଟେସନରେ ପୁନର୍ବାର ଷ୍ଟପେଜ୍ କରିବା ପାଇଁ ଡୁଙ୍ଗୁରିପାଲିର ସଚେତନ ନାଗରିକମାନେ 22/6/2021 ଦିନ ରେଳମନ୍ତ୍ରୀ ପୀୟୂଷ ଗୋୟଲ, ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପରିବହନ ମନ୍ତ୍ରୀ ପଦ୍ମନାଭ ମେହେରା, ସାଂସଦ ସଙ୍ଗୀତା କୁମାରୀ ସିଂ ଦେଓ, ଜେନେରାଲ ମ୍ୟାନେଜର ଓ DRM ଇଷ୍ଟ କୋଷ୍ଟଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ କରିଥିବା ସଚେତନ ନାଗରିକମାନେ ହେଲେ ଡୁଙ୍ଗୁରିପାଲିର ଗୋପାଳ ବାରିକ, କିଶନ ଅଗ୍ରୱାଲ, ରତ୍ନାକର ସେଠ, ବିପ୍ର ସାହୁ, ପବିତ୍ର ମୋହନ ପାଣ୍ଡିଆ, ଅମୂଲ୍ୟ ବେହେରା। ଆପଣଙ୍କ ନାଁ? ରତ୍ନାକର ସେଠ, ଡୁଙ୍ଗୁରିପାଲି, ସମ୍ବାଦୀ। ଆଜ୍ଞା, ଆଜି ଯେନ୍ ରେଲୱେ ଲାଗି ଦରଖାସ୍ତ ଦିଆହେଇଛି ସେ ବାବଦରେ ଟିକେ କ'ଣ? ଡୁଙ୍ଗୁରିପାଲିରେ ଲୋକଙ୍କର ଦାବିକେ ଦୃଷ୍ଟିରେ ରଖିକରି ଏ ଜାଗାରେ ଇସ୍ପାତ ଟ୍ରେନ୍ ଅଟକୁଥିଲା। ବର୍ତ୍ତମାନ ଆସନ୍ତା 26 ତାରିଖରୁ ଯେଉଁ ଇସ୍ପାତ ଟ୍ରେନ୍ ଚାଲୁ ହେବା, ସେଥିରେ ଡୁଙ୍ଗୁରିପାଲି ଷ୍ଟେସନଟା ଟ୍ରେନ୍ ଅଟକିବାରଟା ବନ୍ଦ ହୋଇଯାଇଛି। ସେଥିର୍ଲାଗି ଆଜି ଅସନ୍ତୋଷ ପ୍ରକାଶ କରିକି ଅଞ୍ଚଳବାସୀ ଦାୟୀପତ୍ର ଦେଇଛନ୍, ଆଉ ଆଗାମୀ ଦିନ ଏଇଟା ନହେଲେ ଗୁରୁତର ଆକାରରେ ଧାରଣ କରିବା। ଆଉ ଡୁଙ୍ଗୁରିପାଲିର ଷ୍ଟେସନରେ ଉନ୍ନତି ଲାଗି, ଟ୍ରେନ୍ ରହିବା ଲାଗି ଏ ଅଞ୍ଚଳର ଲୋକପ୍ରତିନିଧି ଯେଉଁଟାକି ଦିଲ୍ଲୀ ଦରବାରରେ ତାଙ୍କର ଦାବି ବୋଧେ ଠିକ୍ ହିସାବରେ ନ ରହୁଥିବାର ଲାଗି ଡୁଙ୍ଗୁରିପାଲି ଷ୍ଟେସନ ପ୍ରତି ରେଳ ବିଭାଗର ହେୟ ମନୋଭାବ ରହୁଛେ। ଏଣୁକରି ସ୍ୱତନ୍ତ୍ର ଭାବରେ ବଲାଙ୍ଗୀର ସାଂସଦ ଦୃଷ୍ଟି ଦେଇକରି ଡୁଙ୍ଗୁରିପାଲିରେ କେନ୍ତା କରି ଇସ୍ପାତନ ରହିବା ତାର ପ୍ରତି ଦୃଷ୍ଟି ଦେବେ ବୋଲିକରି ଅଞ୍ଚଳବାସୀ ଦାବି ହେଉଛି। ଆଜ୍ଞା, ଆପଣଙ୍କ ନାଁ? ମୋ ନାଁ ଗୋପାଳ ବାରି। ଆଜ୍ଞା, ଏଇ ରେଲୱେ ଯେନ୍ ବନ୍ଦ କରାହେଇଛି ଦୁଇଟା, ସେ ବାବଦରେ ଟିକେ କ'ଣ? ରେଲ ବିଭାଗଟା ହେଉଛି, ରେଲ ଯେନ୍ ପରିଚାଳନା ହେଉଛି, ଏଇଟା ହେଉଛି ପ୍ରକୃତରେ ଭାରତୀୟ ରେଲ ସେବା। ଭାରତୀୟ ରେଲ ସେବା ନାଁରେ ଏଇଟାକେ ସେବା ଶବ୍ଦ ଦିଆହେଇଛି। ଯଦି ଏଇଟା କେବଳ ବ୍ୟବସାୟ ଭିତ୍ତିରେ ଦେଖାଯାଇଥିତା, ତାହେଲେ ଭାରତୀୟ ରେଲ ଦୋକାନ, ଭାରତୀୟ ବ୍ୟବସାୟ ପ୍ରତିଷ୍ଠାନ ଏଭଳି କିଛି ଦିଆହେଇଥିତା। ଏଇଟା ଆପଣଙ୍କ ବ୍ୟବସାୟ ସାଙ୍ଗେ ସାଙ୍ଗେ ରେଲ ସେବାର ବି ଆବଶ୍ୟକତା ଅଛି। ଏବଂ ଦୁଃଖର କଥା ଯେ ସୋନପୁର ଜିଲ୍ଲା ପ୍ରତି ରେଲ ସେବାରେ ଦୈଳି ଭାବରେ ତାମାନେ ରେଲ ବିଭାଗ ଚକ୍ରାନ୍ତ କରିକିରି ଏ ଷ୍ଟେସନରୁ ଷ୍ଟପେଜଟା ହଟେଇ ନେଇକି, ତାହା ଆମ ଲାଗି ଦୁଃଖଦାୟକ କଥା, ମର୍ମାହତର କଥା। ଏବଂ ଆଗାମୀ ଦିନରେ ଆମେ ଆଶା କର୍ମୁ ଏଇ ଯେନ୍ ଷ୍ଟପେଜଟା ଉଠେଇ ନେଇଛନ୍, ଏଟା ଚଲ୍ଲା ବେଳକେ ଠିକ୍ ଭାବେ ଆଗରୁ ଯେନ୍ତା ଚଲୁଥିଲା ରେଗୁଲାର ସେନ୍ତା ଚଳୁନ୍। ଯଦି ନେଇ ଚଲାବେ ତାହେଲେ ପରିସ୍ଥିତି ଅତି ଜଟିଳ ହେବା। ଏବଂ ଏ ବାବଦରେ ଆଜି ଆମେ ରେଲୱେ ମିନିଷ୍ଟର, ଜେନେରାଲ ମ୍ୟାନେଜର, DRM, ଫାଇନାନ୍ସ ମିନିଷ୍ଟର ଓଡ଼ିଶା ଏବଂ ଟ୍ରାନ୍ସପୋର୍ଟ ମିନିଷ୍ଟର ଓଡ଼ିଶାଙ୍କୁ ଆଜି ଆମେ ଜଣାଇ ଦେଇଛୁ। ଏବଂ ଆଶା କର୍ମୁ ଯଦି ନାଇଁ ଚଲାବେ ପରବର୍ତ୍ତୀ ସମୟରେ ଏ ଅଞ୍ଚଳର ଲୋକଙ୍କୁ ଡାକିକିରି ଯେକୌଣସି ପରିସ୍ଥିତି ସାମ୍ନା କରିକିରି ଆମେ କେନ୍ତା କରି ଆମ ନ୍ୟାୟ ଦାବି ପାଇପାରମୁ, ପୂରଣ କରିପାରମୁ, ତାର୍ ଲାଗି ଆମେ ଏକତାବଦ୍ଧ ହୋଇକରି ଆମେ ଲଢ଼େଇ ପାରୁ। ଆଜ୍ଞା, ଆପଣଙ୍କ ନାଁ? କିଶନ କୁମାର ଅଗ୍ରୱାଲ। ଆଜ୍ଞା, ଡୁଙ୍ଗୁରିପାଲି ରେଲୱେ ଷ୍ଟେସନରେ ଯେନ୍ ଯୁଡ଼େ ଷ୍ଟପେଜ୍ ଉଠେଇ ଦିଆହେଇଛି ଯୁଡ଼େ ଦୁଇଟା ଟ୍ରେନ୍ର, ସେ ବାବଦରେ କାଣା କାଣା ପଦକ୍ଷେପ ନିଆହେଇଛି ଆଉ କେ କାଣା ପଦକ୍ଷେପ ନିଆ ହେବା ସେ ବାବଦରେ ଟିକେ କହ। ଆମର ଡୁଙ୍ଗୁରିପାଲି ହେଉଛି ସୋନପୁର ଜିଲ୍ଲାର ଏକମାତ୍ର ରେଲୱେ ଷ୍ଟେସନ। ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରର ସମ୍ବଲପୁର ଡିଭିଜନରେ ଆମ ଷ୍ଟେସନ ଆଉଛେ। ଆଉ ଲାଷ୍ଟ ସେପ୍ଟେମ୍ବର 2020 ଦୁର୍ଗପୁରୀ ପୁରୀ ଦୁର୍ଗ ଏକ୍ସପ୍ରେସ୍କେ ସେନା ଗୋଟେ ରେଲ ବିଭାଗ ଗୋଟେ ଚାଲ କରିକିରି ସ୍ପେଶାଲ ଟ୍ରେନ୍ ଚଲେଇକରି ସେଥିରୁ ଆମର ଷ୍ଟପେଜ୍କେ ଉଠେଇ ଦେଇଛେ। ଆଉ ବର୍ତ୍ତମାନ ଆଗାମୀ 26 ଜୁନ୍ରୁ ଇସ୍ପାତ ଟ୍ରେନ୍ର ବି ନମ୍ବର ଚେଞ୍ଜ କରିକିରି 25/17, 25/18 କରିକି ତାହାକେ ଚଲଉଛନ୍। ଆଉ ସେଥିରେ ବି ଡୁଙ୍ଗୁରିପାଲି ସୋନପୁର ଜିଲ୍ଲାର ଏକମାତ୍ର ଷ୍ଟେସନର ଷ୍ଟପେଜ୍ ଉଠେଇ ଦିଆହେଇଛି। ଆଗରୁ ଇସ୍ପାତ ଟ୍ରେନ୍ ଡୁଙ୍ଗୁରିପାଲିରେ ଅଟକୁଥିଲା, ଆଉ ସେଥିରେ ଲାଷ୍ଟ ଆମ ପାଖେ ଯାହା ଏଭରେଜ୍ ଷ୍ଟାଟସ୍ ଅଛି, ଡେଲି 79 ପେସେଞ୍ଜର ସେଥିରେ ବସିକରି ଆମ ଡୁଙ୍ଗୁରିପାଲି ଷ୍ଟେସନର ଗୋଟେ ତାର ଆଇଡେଣ୍ଟିଟି ସେମାନେ ସୃଷ୍ଟି କରିଛନ୍। ଆଉ ରେଲୱେ ଡିପାର୍ଟମେଣ୍ଟ ସବୁବେଳେ ଡୁଙ୍ଗୁରିପାଲିକୁ ନଜରଅନ୍ଦାଜ କରି ଆସୁଛେ। ଆଉ ଜିଲ୍ଲାର ଏକମାତ୍ର ଷ୍ଟେସନ ହେଲେ ମଧ୍ୟ ନାନା ପ୍ରକାରର ଅବ୍ୟବହାରିକ ନିୟମ ଦେଖାଇକରି ରେଲୱେ ଡିପାର୍ଟମେଣ୍ଟ ଡୁଙ୍ଗୁରିପାଲିର ଷ୍ଟପେଜ ଦିନ ଦିନକେ ଉଠା ଚାଲି ଯାଉଛେ। ଆମ ଡୁଙ୍ଗୁରିପାଲି ଜିଲ୍ଲାର ବର୍ତ୍ତମାନ ଜନସଂଖ୍ୟା ଆମେ ଯଦି ବ୍ଲକ ହିସାବରେ ଦେଖମା ବେଲେ 1 ଲକ୍ଷରୁ ଅଧିକ ହେବ। ଆଉ ଆମ ଡୁଙ୍ଗୁରିପାଲି ବ୍ଲକ ଉପରେ ପଡ଼ୋଶୀ ଜିଲ୍ଲା ବରଗଡ଼ ଏବଂ ବଲାଙ୍ଗୀରର ଅନେକ ଅଞ୍ଚଳର ନିର୍ଭରଶୀଳ ରହୁଛନ୍ତି ଆମର ଷ୍ଟେସନ ଉପରେ। ଆଉ ଆମ ଡୁଙ୍ଗୁରିପାଲି ଅଞ୍ଚଳରେ ସବୁ ଦୈନିକ ଏକ୍ସପ୍ରେସ୍ ଅଟକିବାର କଥା, କିନ୍ତୁ ରେଲ ଡିପାର୍ଟମେଣ୍ଟର ଅବ୍ୟବହାରିକ ନିୟମ କାନୁନ ଲାଗି ଆମେ ସବୁବେଳେ ଲୁଜ ରହୁଛୁ। ସେଥିଲାଗି ଆମେ ଅଞ୍ଚଳବାସୀ ବହୁତ ଦୃଢ଼ ଦାବି କରୁଛୁ କି ଆଗାମୀ ଦିନରେ ଆମର ଷ୍ଟେସନରେ ସବୁ ଗାଡ଼ିମାନଙ୍କୁ ଅଟକାଇବାର କେନ୍ଦ୍ର ବ୍ୟବସ୍ଥା କରାଯାଉ।
आज से दिगरे आम आम मान्यवर दुई मंत्री को ज्ञापन दिखे रेलवे जीएम को ज्ञापन दिखे आम डीआरएम सां को रेलवे मिनिस्टर को लिखिकी आम अंचलवासी तरफ दिखे कि आम दाबी पर बहुत जल्दी तरह फैसला कर।